ହକି ବିଶ୍ୱକପ୍ ପାଇଁ ସାରା ବିଶ୍ୱର ନଜର ଏବେ ଓଡ଼ିଶା ଆଉ ଓଡ଼ିଶାର ଲୋକଙ୍କ ନଜରକୁ ଆସିଛନ୍ତି ଓଡ଼ିଶାର ଆଦିବାସୀ ଝିଅ ନମିତା। ମୁମ୍ବାଇରୁ ଢାକାରା ଆସିଥିଲା ଯେଉଁ ହକି ବିଶ୍ୱକପ୍ର ଉଦ୍ଘାଟନୀ ସନ୍ଧ୍ୟାରେ ଉଦ୍ଘାଟନ ଗୀତ ଗାଇବାକୁ ତାଙ୍କ ରେକର୍ଡିଂ ଥିଲା। ମୁମ୍ବାଇ ଯାଇଥିଲେ ଆଉ ସେଠୁ ରେକର୍ଡିଂ କରି ଫେରୁଛନ୍ତି ନମିତା। ପଚାରି ବୁଝିବା ଆମ ସହିତ ଅଛନ୍ତି ଆଜି ନମିତା। ମ୍ୟାଡ଼ାମ୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କେମିତି ଥିଲା ମୁମ୍ବାଇ ଜର୍ଣ୍ଣି? ବହୁତ ଭଲ, ବହୁତ ମାନେ ବହୁତ ଭଲ ଜାଗା ଦେଖିବା। ସମସ୍ତେ ଜାଣିଛନ୍ତି ମାନେ ଆମ ଓଡ଼ିଶାର ସବୁଠୁ ମାନେ ଭଲ ପ୍ଲେସ୍ ଅଛି, ସେ ଭିତରୁ ଅଧିକାଂଶ ଲୋକ ମୁମ୍ବାଇକୁ ବହୁତ ପସନ୍ଦ କରନ୍ତି। ଆଉ ମୁମ୍ବାଇ ବୋଲି କହିଲେ ସମସ୍ତଙ୍କ ପାଇଁ ପସନ୍ଦ ବହୁତ। ଆପଣ ସୋସିଆଲ ମିଡ଼ିଆରେ ଗୀତ ଗାଉଥିଲେ, କରୋନା ସମୟରେ ଆପଣଙ୍କର ବହୁତ ଭିଡ଼ିଓ ଭାଇରାଲ ହେଇଛି, ଲୋକଙ୍କ ଦ୍ୱାରା ବେଶ ଆଦୃତ ମଧ୍ୟ ହେଇଛି। ଏବେ ଆପଣ ମୁମ୍ବାଇ ଭଳି ଷ୍ଟୁଡ଼ିଓରେ ସେଠି ଗୀତ ଗାଇଲେ, ନୂଆ କମ୍ପୋଜର୍, ନୂଆ ଡିରେକ୍ଟର ତାଙ୍କ ସହିତ ସଂସ୍ପର୍ଶରେ ଗୀତ ଗାଇଲେ, କେମିତି ଲାଗୁଛି ଏବେ ଇଏ ଗୀତ ଆଉ ସେ ଗୀତ ଭିତରେ କ'ଣ? ଗୀତ ଭିତରେ କୌଣସି ଫରକ ନାହିଁ, କାରଣ ମୁଁ ସେଇଥିରେ ବି ଯେମିତି ଗାଇଥିଲି ଏଇଠି ବି ସେମିତି ହିଁ ଗାଇଛି। ଗୀତର କୌଣସି ଫରକ ନାହିଁ, ସେଇଟା ହିନ୍ଦୀ ହଉ ଓଡ଼ିଆ ହଉ ଯାହା ବି ହଉ ଗୀତର କୌଣସି ଫରକ ନାହିଁ। ତଥାପି ଯେହେତୁ ଏଇଟା ଗୋଟେ ମାନେ ଇଏ ସଙ୍ଗୀତ ଉଦ୍ଘାଟନ ସଙ୍ଗୀତଟିଏ, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ତ କେବେ ଏମିତି ସୋସିଆଲ ମିଡ଼ିଆରେ ଗାଉଥିଲେ ଆଉ ଯେଉଁ ଭାଇରାଲ ହେଉଥିଲା ଲୋକମାନେ ଦେଖୁଥିଲେ, ଏବେ କିନ୍ତୁ ଯେଉଁ ଉଦ୍ଘାଟନ ସନ୍ଧ୍ୟା ରହିବ ଆପଣ ସେ ସନ୍ଧ୍ୟାରେ ଉଦ୍ଘାଟନ ଗୀତ ଗାଇଛନ୍ତି, ସମସ୍ତେ ଶୁଣିବେ ଆପଣଙ୍କୁ, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି, ଏଇଟା କେବଳ ଓଡ଼ିଶା ଲୋକ ନୁହଁ, ଏଇଟାକୁ ସାରା ଭାରତ ଲୋକ ଶୁଣିପାରିବେ। ସମସ୍ତେ ମାନେ ଏଇ ଗୀତକୁ ଶୁଣିବେ, ଯେହେତୁ ମାନେ ଏଇଟା କେବଳ ଆମ ପାଇଁ ବୋଲି ନୁହଁ, ଏଇଟା ମୁମ୍ବାଇ ସହରରେ ହେଇଛି ଆଉ ଏଇଟା ସମସ୍ତଙ୍କ ପାଇଁ ବହୁତ ହିଁ ଭଲ ହେଇଛି। ଆଉ ବହୁତ କୁହାଯାଏ ସଙ୍ଗୀତ ଗୋଟେ ସାଧନା, ଆପଣ ପାଠ ପଢ଼ୁଛନ୍ତି ଆଧିରେ ପୁଣି ସଙ୍ଗୀତ ସାଧନା, କେମିତି ଭାବରେ ଦୁଇଟିକୁ ଚଲେଇଛନ୍ତି ଆଉ ସଙ୍ଗୀତ ଶିକ୍ଷା କେମିତି କ'ଣ କରୁଥିଲେ ନା କେମିତି କ'ଣ ଗାଉଥିଲେ? ଆକ୍ଚୁଆଲି ମୁଁ ସେମିତି ଶିକ୍ଷା ତ କେଉଁଠି ନେଉନି, ମୁଁ ଏବେ ବର୍ତ୍ତମାନ ପଢ଼ାପଢ଼ି କରୁଛି ଆଉ ସେକେଣ୍ଡ ଇୟର୍ରେ ବି ଅଛି, ସେଥିପାଇଁ ମୁଁ କେଉଁଠି ଟ୍ରେନିଂ ଫ୍ରେନିଂ ନେଉନି। ଯଦି ମୋର ଏଇ ପ୍ଲସ୍ ଟୁଟା ସରିଯିବ ତାହେଲେ ମୁଁ ଭାବୁଛି ଯେ ପ୍ଲସ୍ ଟୁ ପରେ ହିଁ ଯାହା ଟ୍ରେନିଂ ନେବା କଥା ନେବି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ନିଜେ ଯାହା ମୋବାଇଲ୍ରେ ଶୁଣିକି ଗାଉଛି। ଆପଣ ସୋସିଆଲ୍ ମିଡ଼ିଆରେ ଅନେକ ଗୀତ ଗାଇଛନ୍ତି, ଭାଇରାଲ ମଧ୍ୟ ହୋଇଛି, ସେଇ ଭାଇରାଲ ମଧ୍ୟରୁ ଆପଣଙ୍କର ଭଲ ଗୀତ ଟିକେ ଦୁଇ ପଦ ଶୁଣାଇବେ। ଭାଇରାଲ ଗୀତ ମଧ୍ୟରେ ମୁଁ ଦୁଇଟା ଗୀତ ଗାଇଥିଲି, ସେଇ ଭିତରୁ ଗୋଟେ ଥିଲା ଦୁଇଟା ଥିଲା ସେ ଭିତରୁ ମୁଁ ଗୋଟେ ଶୁଣାଇବାକୁ ଚାହୁଁଛି। ମିଲେ ହୋ ତୁମକୁ ବଡ଼ି ନସିବ ସେ ଚୁରାୟା ହି ମୈନେ କିସ୍ମତ କେ ଲକୀରୁ ସେ ମିଲେ ହୋ ତୁମକୁ ବଡ଼ି ନସିବ ସେ ଚୁରାୟା ହି ମୈନେ କିସ୍ମତ କେ ଲକୀରୁ ସେ तेरी मोहब्बत में सांसें मिली है सदा रहना गगन करीबों की मिली हो तुम हमको बड़े नसीबों से चुराया ही मैंने किस्मत की लकीरों ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କୁ ହକି ବିଶ୍ୱକପ୍ର ଯେଉଁ ମ୍ୟାନେଜମେଣ୍ଟ ରହିଛନ୍ତି ଆପଣଙ୍କୁ କଣ୍ଟାକ୍ଟ କଲେ, କ'ଣ କହିଲେ ଏବଂ ଯେଉଁ ଗୀତ ଗାଇବା ପ୍ରଣାଳୀ କି କ'ଣ କେମିତି କହିଲେ ଆପଣଙ୍କୁ? ଆକ୍ଚୁଆଲି ମୋତେ ହଠାତ୍ରେ କଲ୍ ଆସିଥିଲା, ମୁଁ କଲ୍ ଆସିଲା ପରେ ତ ମୁଁ ରିସିଭ୍ କରିପାରିନଥିଲି, ମୁଁ ବ୍ୟସ୍ତରେ ଥିଲି ସେଇଥିପାଇଁ, କାରଣ ମୁଁ କ୍ଲାସ୍ ଟାଇମ୍ରେ ଥିଲି, ହଠାତ୍ରେ ରିସିଭ୍ କରିପାରିଲି। ପରେ ମୋତେ ମେସେଜ୍ କରିଥିଲେ, ମେସେଜ୍ କରି କଲା ପରେ ବି ମୁଁ ସେଇଟା କନଫିଡେନ୍ସ ହେଇନଥିଲି ଯେ ଏଇଟା କ'ଣ କାହାର କେଉଁଠୁ ଆସିଛି, ତ ଏମିତି ହେଇକି ମୁଁ ରିପ୍ଲାଇ କିଛି ଦେଇନଥିଲି। ପରେ ଆଉ ଥରେ ମୋତେ ମେସେଜ୍ କଲେ, ସେତେବେଳେ ମୁଁ ରିପ୍ଲାଇ ଦେଲି, ଦେଲା ପରେ କହିଥିଲେ କି ଯେ ଏମିତି ତୁମ ପାଇଁ ଗୋଟେ ଅପରଚୁନିଟି ଅଛି, ତୁମେ କ'ଣ ସେଇ ଗୀତ ଗାଇପାରିବ କି, ମାନେ ଆମର ଯେଉଁ ଅଛି 2023 ପାଇଁ ହକି ୱାର୍ଲଡ କପ୍ ଅଛି, ସେଇ ନ୍ୟାସନାଲ୍ ସଙ୍ଗଟା ତୁମେ ଗାଇବ କି ମାନେ ଉଦ୍ଘାଟନୀ ପାଇଁ। ତ ମୁଁ ପ୍ରଥମେ ଟିକେ ଭାବିଥିଲି ସେଇଟା ସତ ନା ମିଛ, ମୁଁ ନିଜେ ବି କନଫର୍ମ ହେଇନଥିଲି, ପରେ ତାଙ୍କେ ନିଜେ କନଫର୍ମ କରି କହିଲେ, ପରେ ମୁଁ ବି ମୋ ଭାଇଙ୍କୁ ନେଇକି ନମ୍ବର ଦେଇଥିଲି, କଥା ହେଲେ ଭାଇ, ଆଉ ଯାହା ବି ପରେ ହେଇଛି ସବୁ ଭାଇ କଥା ହେଇଛନ୍ତି, ତାପରେ ମୁଁ କିଛି ଜାଣିନି। ଭାବରେ ଯେତେବେଳେ ହକି ମ୍ୟାନେଜମେଣ୍ଟ କପ୍ ତରଫରୁ ତାଙ୍କୁ କଲ୍ ଆସିଥିଲା, ସେତେବେଳେ ସେ କିଛି ବୁଝିପାରିନଥିଲେ, ଫୋନ୍ ରିସିଭ୍ କରିନଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ SMS ଆସିଲା, ସେ SMSର ରିପ୍ଲେ ମଧ୍ୟ ଦେଇଥିଲେ, କିନ୍ତୁ ପୁଣି ଥରେ SMS ଆସିଲା ଆଉ ତାଙ୍କୁ ରିପ୍ଲେ ଦେଲେ ଏବଂ ମୁମ୍ବାଇ ଗଲେ, ସେଠି ନୂଆ ଷ୍ଟୁଡ଼ିଓରେ ଗୀତ ରେକର୍ଡିଂ କରିଛନ୍ତି। ହକିର ଯେଉଁ ଉଦ୍ଘାଟନୀ ସନ୍ଧ୍ୟା ରହିଛି ହକି ବିଶ୍ୱକପ୍ର ଦ୍ୱିତୀୟ ସଂସ୍କରଣ ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମ୍ରେ ହେବ, ସେତେବେଳେ ହକି ବିଶ୍ୱକପ୍ର ଯେଉଁ ଦ୍ୱିତୀୟ ସଂସ୍କରଣର ଉଦ୍ଘାଟନୀ ସନ୍ଧ୍ୟାରେ ମଧ୍ୟ ସେ ଯେଉଁ ଗୀତଟା ରେକର୍ଡିଂ କରିଛନ୍ତି ଉଦ୍ଘାଟନୀ ଗାଇବେ,
ଆଜ୍ଞା, ଆପଣ ନମିତାଙ୍କ ସହିତ ଯାଇଥିଲେ, ମୁମ୍ବାଇ ଯାତ୍ରା କେମିତି ରହିଲା? ମୁମ୍ବାଇ ତ ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ, ଆମକୁ ବହୁତ ଡର ଲାଗୁଥିଲା। ତା ସହିତ ମାନେ ବଡ଼ ମଞ୍ଚରେ ଗୀତ ଗାଇବାଟା ନମିତା ପାଇଁ ବି ଫାର୍ଷ୍ଟ ଟାଇମ୍ ଥିଲା, ତ ସିଏ ବି ନର୍ଭସ୍ ହେଇଯାଇଥିଲା। କିନ୍ତୁ ଯିଏ ମାନେ ପ୍ରୀତମ ସାର୍ଙ୍କ ଯିଏ ଆସିଷ୍ଟାଣ୍ଟ ଥିଲେ, ତାଙ୍କେ ମାନେ ବହୁତ ଭଲ ଲୋକ ଥିଲେ। ଯେତେବେଳେ ତା ମ୍ୟୁଜିକ୍ କମ୍ପୋଜ୍ କରୁଥିଲେ, ମାନେ ନମିତା ଯେତେବେଳେ ଗୀତ ଗାଇବା ପାଇଁ ଷ୍ଟାର୍ଟ କରିଥିଲା, ତ ସେ ନର୍ଭସ୍ ହେଇଯାଇକି ମାନେ ପ୍ରଥମେ ନର୍ଭସ୍ ବହୁତ ହେଇଯାଇଥିଲା। ତାପରେ କିନ୍ତୁ ସେ ସାର୍ ମାନେ ଏତେ ଭଲ ଭାବରେ ଏତେ ଏଇଟା ଥିଲେ ଯେ ତାଙ୍କୁ କନଫିଡେନ୍ସ ଦେଲେ, ଯାହାଫଳରେ ନେଇକି ଗୋଟେ କେତେ ସମୟ ପରେ ନମିତାକୁ ପୁରା ଏଇଟା କନଫିଡେନ୍ସଟା ପଳାଇ ଆସିଥିଲା। ତାପରେ ସେ ବହୁତ ଭଲ ଭାବରେ ଗାଇଲା। ମଧ୍ୟ ନମିତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଯେତେବେଳେ ଭାଇରାଲ ହେଉଥିଲା କରୋନା ସମୟରେ, ସେତେବେଳେ ସୋସିଆଲ ମିଡ଼ିଆରେ ଗାଉଥିଲେ, ସେତେବେଳେ ମଧ୍ୟ ତାଙ୍କ ଗୀତ ଶୁଣିଛନ୍ତି, ଆଉ ଏବେ ସାରା ବିଶ୍ୱବାସୀ ସାରା ଭାରତବାସୀ ତାଙ୍କ ଗୀତ ଶୁଣିବେ, କେମିତି ଲାଗୁଛି ନମିତାଙ୍କର ଏତେ ନିଜର ଲୋକ ହେଇଥିଲେ? ବହୁତ ଖୁସି ଲାଗୁଛି, ବିକଜ୍ ମାନେ ଆମ ଓଡ଼ିଶା ଭିତରେ ହିଁ ଶୁଣିଥିଲେ, ନମିତାକୁ ଓଡ଼ିଶା ଭିତରେ ହିଁ ଜାଣିଥିଲେ, ଏବେ କିନ୍ତୁ ପୁରା ଭାରତ ଜାଣିବ, ଭାରତ ବାହାରେ ବି ଜାଣିବେ। ଆଉ ମୁଁ ଚାହୁଁଛି ଭଗବାନ କୃପାରୁ ତାକୁ ପୁଣି ସୁଯୋଗ ଆଗକୁ ବହୁତ ମିଳୁ, ଯାହାଫଳରେ ସେ ମାନେ ଭଲ ଗୀତ ଗାଇକି ସମସ୍ତଙ୍କୁ ଆଗରେ ସେ ଛିଡ଼ା ହେଇପାରିବ, ଆଉ ଓଡ଼ିଶାର ନାଁ ରଖୁ। ଓଡ଼ିଶାର ଜଣେ ଆଦିବାସୀ ଝିଅ ପାଠପଢ଼ା ସାଙ୍ଗକୁ ଗୀତ ମଧ୍ୟ ଗାଉଥିଲେ, ଆଉ ସୋସିଆଲ ମିଡ଼ିଆରେ ଏମିତି କରୋନା ସମୟରେ ଗାଉ ଗାଉ ହକି ମ୍ୟାନେଜମେଣ୍ଟ ଟିମ୍ରୁ ତାଙ୍କୁ କଲ୍ ଆସିଲା, ଆଉ ତାଙ୍କୁ ସିଧା ମୁମ୍ବାଇ ଯିବାକୁ ପଡ଼ିଲା, ସେଠି କଲ୍ରେ ଗୀତ ରେକର୍ଡିଂ କରି ଫେରୁଛନ୍ତି। ଗୋଟେ ପଟେ ଯଦି କଥା କହିବା, ଏଇ ଯେଉଁ କଳାକାର ରହୁଛନ୍ତି, କଳାକାର କଥା କହିବା, ଯେତେବେଳେ ସଙ୍ଗୀତ ଏକ ସାଧନା ହେଉଛି, ସେତେବେଳେ କୌଣସି ଶିକ୍ଷା ନ ନେଇ ସୁଦୂର ମୁମ୍ବାଇରୁ ଯାଇ ଗୀତ ରେକର୍ଡିଂ କରି ଆସିଛନ୍ତି। ଯେଉଁ ଗୀତଟି ଉଦ୍ଘାଟନୀ ସନ୍ଧ୍ୟା, ହକି ଉଦ୍ଘାଟନୀ ସନ୍ଧ୍ୟାରେ କଟକ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ପ୍ଲେୟାର୍ସମାନେ ଆସିବେ, 16 ଦେଶର ହକି ପ୍ଲେୟାର୍ସମାନେ ଆସିବେ, ସେତେବେଳେ ତାଙ୍କ ମଧ୍ୟରେ କହିବେ, ଆଜ୍ଞା କେମିତି ଲାଗୁଛି ଝିଅ ପାଇଁ, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ଆଜ୍ଞା। ଝିଅର ଗୀତ ଶୁଣନ୍ତି? ମୁମ୍ବାଇ କେବେ ଆଗରୁ ଯାଇଥିଲେ? ନା ସାର୍, କେବେ ଯାଇନି। ଝିଅର ଏଇ ଗୀତ ଭାଇରାଲ ହେଲା, ଲୋକ ଜାଣିଲେ, ଲୋକ ଚିହ୍ନିଲେ, ସେଥିପାଇଁ ଆପଣଙ୍କୁ ମୁମ୍ବାଇରୁ ଡାକରା ଆସିଲା, ଆଉ ମୁମ୍ବାଇ ଗଲେ ପ୍ରଥମେ ଗଲେ ନା ଆଗରୁ କେବେ ଯାଇଥିଲେ? ସାର୍ କେବେ ଯାଉ ନା, ଏଇଟା ଫାଷ୍ଟ ଏଇଟା ଫାଷ୍ଟ ଯିବାଟା, କେବେ ଯାଇ ନାହିଁ, ଏରୋପ୍ଲେନ୍ ବି ଦେଖି ନାହିଁ, ଏରୋପ୍ଲେନ୍ ବି ବସି ନାହିଁ। ଝିଅ ପାଠ ପଢୁଛି ଏବେ, ତା ସାଙ୍ଗକୁ ଗୋଟେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ସ୍ତରରେ ଦେଶ ବିଦେଶର ଖେଳାଳି ଆସୁଛନ୍ତି ହକି ବିଶ୍ୱକପ୍ ଖେଳିବାକୁ, ସେଇଠି ଆପଣଙ୍କ ଝିଅ ଗୀତ ରେକର୍ଡିଂ କରିଛି, ସେଇଠି ବାଜିବ, ଉଦ୍ଘାଟନ ଗୀତ ବାଜିବ, ବାପା ହିସାବରେ ଶୁଣିଛନ୍ତି ନା ନାହିଁ ଝିଅର ଗୀତକୁ, କେମିତି ଲାଗୁଛି? ହଁ ଶୁଣିଛି ସାର୍, ଭଲ ଲାଗେ ସାର୍। ଝିଅ ବିଷୟରେ କ'ଣ କହିବେ, ଝିଅ କେମିତି ଗା? ଆପଣ ଝିଅ ବିଷୟରେ କ'ଣ କହିବେ ସାର୍, ଝିଅର ଯାହା ସାର୍ କହିବ ସାର୍, ଆମେ କେତେ ହାସିଲ କରିବୁ। ବାପା ହିସାବରେ ବେଶ ଗର୍ବ କରନ୍ତି, କାହିଁକିନା ଉପାନ୍ତ ଅଞ୍ଚଳ ଆଦିବାସୀ ଇଲାକାର ଝିଅ ନମିତା ଯେତେବେଳେ ବିଶ୍ୱସ୍ତରୀୟ ହକି ବିଶ୍ୱକପ୍ ପାଇଁ ଯେତେବେଳେ ମୁମ୍ବାଇ ଯାଇଛନ୍ତି, ଗୀତ ରେକର୍ଡିଂ କରିଛନ୍ତି, ଆଉ ଉଦ୍ଘାଟନୀ ସନ୍ଧ୍ୟାରେ ଏ ଉଦ୍ଘାଟନୀ ଗୀତ ତାଙ୍କର ବାଜିବ, ସେତେବେଳେ ସାରା ତାଙ୍କ ପରିବାର ନୁହେଁ, ତାଙ୍କ ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବାସୀ ମଧ୍ୟ ଗର୍ବ କରୁଛନ୍ତି। ନିଶ୍ଚିତ ଭାବରେ ଦର୍ଶକଙ୍କର ଅପେକ୍ଷା ରହିବ ସେଇ ଉଦ୍ଘାଟନୀ ସନ୍ଧ୍ୟାରେ ନମିତା ଗାଇଥିବା ସେ ଗୀତଟିକୁ ଶୁଣିବାକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଟୁଣାମଣଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।